ନମସ୍କାର। ଆସିଲା ବିଜେଡିର ଘୋଷଣା ପତ୍ର। 2024 ନିର୍ବାଚନ ପାଇଁ ବିଜେଡିର ନିର୍ବାଚନୀ ଇସ୍ତାହାର ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଆସନ୍ତୁ ଜାଣିବା ନବୀନଙ୍କ ଇସ୍ତାହାରରେ କ'ଣ ରହିଛି। ଏଣିକି ନୂଆ ଓ ଛାତ୍ରବୃତ୍ତିରେ ପୁଅଙ୍କୁ ବାର୍ଷିକ 12,000, ଝିଅଙ୍କୁ ମିଳିବ 14,000 ଟଙ୍କା। ଆସନ୍ତା 5 ବର୍ଷ ମଧ୍ୟରେ 2,00,000 ସରକାରୀ ଚାକିରି କରାଯିବ ପ୍ରଦାନ। ସ୍ୱୟଂ ଉଦ୍ୟୋଗୀ ଋଣର ପରିମାଣକୁ 2,00,000କୁ କରାଯିବ ବୃଦ୍ଧି। ସ୍ଥାପନ କରାଯିବ କୌଶଳ ଓ ଉଦ୍ୟୋଗୀ ବିଶ୍ୱବିଦ୍ୟାଳୟ। ପ୍ରତିଷ୍ଠା ହେବ ଷ୍ଟେଟ୍ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଫ୍ୟାସନ୍ ଟେକ୍ନୋଲୋଜି, ଏଆର୍ ବିଶ୍ୱବିଦ୍ୟାଳୟ ହେବ ସ୍ଥାପନ। ମାସକୁ 100 ୟୁନିଟ୍ରୁ କମ୍ ବିଜୁଳି ବ୍ୟବହାର କରୁଥିବା ପରିବାରକୁ ମିଳିବ ମାଗଣା ବିଦ୍ୟୁତ୍। 100ରୁ 150 ୟୁନିଟ୍ ପାଇଁ 50% ମିଳିବ ରିହାତି। ରାଜ୍ୟକୁ ପରିଣତ କରାଯିବ ଦେଶର 3ଟି ଅର୍ଥନୈତିକ ବିକଶିତ ରାଜ୍ୟରେ। ସେମି କଣ୍ଡକ୍ଟର, ଆଇଟି ଶିଳ୍ପ, କୃତ୍ରିମ ବୁଦ୍ଧିମତା ଉପରେ ବିଶେଷ ଧ୍ୟାନ ଦିଆଯିବାକୁ ଥିବାବେଳେ ଓଡ଼ିଶା ହେବ ପୂର୍ବ ଭାରତର ଆଇଟି ରାଜଧାନୀ। ସେହିପରି 100ଟି ସ୍ଥାନରେ ହେବ ଇକୋ ଟୁରିଜିମ୍, 4ଟି ମେଗା କ୍ଲଷ୍ଟର ଯୋଜନା। 20ଟି ସହରକୁ କରାଯିବ ବିକଶିତ, ପୁରୀକୁ କରାଯିବ ଆନ୍ତର୍ଜାତୀୟ ସହର। ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ ଏବଂ କଟକକୁ ମିଳିବ ମେଟ୍ରୋ ରେଳ ସେବା। ମଧ୍ୟବିତ୍ତକୁ କରାଯିବ BSKY କଭରେଜ। 20,00,000 ଟଙ୍କା ପର୍ଯ୍ୟନ୍ତ ଗୃହ ଋଣ ଉପରେ ସୁଧ ସବ୍ଭେନ୍ସନ୍। ମହିଳାକୁ 15,00,000 ଟଙ୍କା ପର୍ଯ୍ୟନ୍ତ ମିଳିବ ବିନା ସୁଧରେ ଋଣ। SHGଙ୍କୁ 1,00,000 କୋଟି ଟଙ୍କାର ଆର୍ଥିକ ଲିଙ୍କେଜ୍ ପ୍ରଦାନ କରାଯିବାକୁ ଥିବାବେଳେ SHGଗୁଡ଼ିକୁ ଆଗାମୀ 10 ବର୍ଷରେ ଯୋଗାଇ ଦିଆଯିବ 20,000 କୋଟିର ସରକାରୀ ବ୍ୟବସାୟ। SHGଙ୍କୁ 1,00,000 କୋଟି ଟଙ୍କାର ଆର୍ଥିକ ଲିଙ୍କେଜ୍ ପ୍ରଦାନ କରାଯିବାକୁ ଥିବାବେଳେ SHGଗୁଡ଼ିକୁ ଆଗାମୀ 10 ବର୍ଷରେ ଯୋଗାଇ ଦିଆଯିବ 20,000 କୋଟିର ସରକାରୀ ବ୍ୟବସାୟ। SHGଗୁଡ଼ିକ ପାଇଁ 100 କୋଟି ଟଙ୍କା କର୍ପସ୍ ଫଣ୍ଡ ସହ ମିଶନ ଶକ୍ତି ମହିଳାଙ୍କୁ ମିଳିବ ପେନ୍ସନ୍। ତୃଣମୂଳ ସ୍ତରର ମହିଳା କର୍ମୀ, ଅଙ୍ଗନବାଡ଼ି କର୍ମୀ, ସମ୍ପ୍ରଦାୟର ସହାୟତା କର୍ମଚାରୀ, ଆଶା କର୍ମୀଙ୍କୁ ମିଳିବ BSKY କଭରେଜ ସହ ସାମାଜିକ ସୁରକ୍ଷା ପେନ୍ସନ୍। ସେହିପରି BSKYରେ ପର୍ଯ୍ୟାୟକ୍ରମେ ଅନ୍ତର୍ଭୁକ୍ତ ହେବେ ମଧ୍ୟବିତ୍ତ ସରକାରୀ କର୍ମଚାରୀ ଓ ଚୁକ୍ତିଭିତ୍ତିକ ଶ୍ରମିକ। ଏସ୍ଟି ଏସ୍ସି ଓବିସି ଯୁବକ ବର୍ଗଙ୍କୁ ସ୍ୱୟଂ ନିଯୁକ୍ତି ପାଇଁ 1,00,000 ଟଙ୍କା ଅନୁଦାନ। ଏଥିପାଇଁ 10 ବର୍ଷ ମଧ୍ୟରେ 1,000 କୋଟି ପାଣ୍ଠି ପ୍ରଦାନ। ସେମାନଙ୍କୁ 10,00,000 ଯାଏ ଛାଡ଼ ହେବ ସୁଧ। ଗ୍ରାମୀଣ ଗୃହ ଯୋଜନାରେ ଯୋଗ୍ୟ ପରିବାରକୁ ଯୋଗାଇ ଦିଆଯିବ 10,00,000 ଘର। କୃଷି ପାଇଁ ମାଗଣା ବିଦ୍ୟୁତ୍, କୃଷକଙ୍କ ପିଲାଙ୍କ ଶିକ୍ଷା ଓ ବିବାହ ପାଇଁ ଯୋଗାଇ ଦିଆଯିବ 25,000 ସହାୟତା। 1.5 ଲକ୍ଷ ଯାଏଁ ଫସଲ ଋଣରେ ହେବ ସୁଧ ଛାଡ଼। ସେହିପରି ମତ୍ସ୍ୟଜୀବୀ ସମ୍ପ୍ରଦାୟକୁ ବାର୍ଷିକ 15,000 ଟଙ୍କାର ମିଳିବ ସହାୟତା। ଆହୁରି ମଧ୍ୟ ଐତିହ୍ୟ ବିକାଶ ପାଇଁ 1,000 କୋଟି ଟଙ୍କାର କର୍ପସ୍ ଫଣ୍ଡ। ଓଡ଼ିଆ ଭାଷାର ବିକାଶ ଓ ପ୍ରୋତ୍ସାହନ ପାଇଁ 1,000 କୋଟି। ପଶ୍ଚିମ ଓଡ଼ିଶାର ଭାଷାର ବିକାଶ ପାଇଁ 25 କୋଟି ଟଙ୍କାର କର୍ପସ୍ ଫଣ୍ଡ। 100ଟି ବିଦ୍ୟାଳୟକୁ ଐତିହ୍ୟ ବିଦ୍ୟାଳୟ ଭାବେ କରାଯିବ ଘୋଷଣା। ପଦ୍ମ ପୁରସ୍କାର ପ୍ରି ଦିଆଯିବ କଳିଙ୍ଗଶ୍ରୀ ଓ କଳିଙ୍ଗ ଭୂଷଣ ପୁରସ୍କାର। ସେହିପରି ସମସ୍ତ ଭାଗବତ ଟୁଙ୍ଗିର ମଧ୍ୟ କରାଯିବ ସଂରକ୍ଷଣ। ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର, ଜୁହାର। ମହାପ୍ରଭୁଙ୍କ ଆଶୀର୍ବାଦ ଏବଂ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛାରେ ଆଜି ଲୋକଙ୍କ ଘୋଷଣା ପତ୍ର ଓଡ଼ିଶା No.1 ପ୍ରକାଶ କରିବା ମୋ ପାଇଁ ସୌଭାଗ୍ୟର କଥା। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ଜଣାଇଛନ୍ତି ଶୁଭେଚ୍ଛା। ମୁଖ୍ୟମନ୍ତ୍ରୀ ସାମାଜିକ ଗଣମାଧ୍ୟମ ଏକ୍ସରେ କହିଛନ୍ତି, ପବିତ୍ର ଅକ୍ଷୟ ତୃତୀୟା ଅବସରରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦରୁ ଚାଷୀ ଭାଇମାନଙ୍କ ଅକ୍ଷିମୁଠି ଅନୁକୂଳ ଶୁଭଙ୍କର ହେଉ। ଚଳିତ ବର୍ଷ ଭଲ ଫସଲ ସମସ୍ତଙ୍କ ଜୀବନରେ ସୁଖ ଓ ସମୃଦ୍ଧି ଆଣିଦେଉ। ଆଜି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିର୍ବାଚନୀ ପ୍ରଚାର ପାଇଁ ମୋଦିଙ୍କର ଏହା ଦ୍ୱିତୀୟ ଓଡ଼ିଶା ଗସ୍ତ। ଦଳୀୟ ପ୍ରାର୍ଥୀଙ୍କ ପାଇଁ କରିବେ ପ୍ରଚାର। ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ପର୍ଯ୍ୟନ୍ତ ହେବ ରୋଡ୍ ଶୋ, ସେଥିପାଇଁ ଆଇନ ଶୃଙ୍ଖଳା ବ୍ୟବସ୍ଥା କରାଯାଇଛି କଡ଼ାକଡ଼ି। ଅପରାହ୍ନ 2ଟାରୁ ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ଯାତାୟତ କରାଯିବ ବନ୍ଦ। ଏୟାରପୋର୍ଟରୁ ରାଜଭବନ ପର୍ଯ୍ୟନ୍ତ କରାଯାଇଛି ନୋ ଫ୍ଲାଇଙ୍ଗ ଜୋନ୍। ରାତି 8:30 ବେଳେ ଜନପଥରେ ରୋଡ୍ ଶୋ କରିବେ ମୋଦି। ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ବାଣୀବିହାର ଯାଏଁ ରହିବ ଏହି ରୋଡ୍ ଶୋ। ଅନ୍ୟପକ୍ଷେ ଦିନ 2ଟାରୁ ସନ୍ଧ୍ୟା 6 ଯାଏଁ ମୋ ବସ୍ ରୁଟ୍ରେ କରାଯାଇଛି ପରିବର୍ତ୍ତନ। ପଦ୍ମଶ୍ରୀରେ ସମ୍ମାନିତ ହେଲେ 2 ଓଡ଼ିଆ ଭାଗବତ ପ୍ରଧାନ ଓ ବିନୋଦ ମହାରଣା। ଗୁରୁବାର ରାଷ୍ଟ୍ରପତି ଭବନରେ ଆୟୋଜିତ ଦ୍ୱିତୀୟ ପର୍ଯ୍ୟାୟ ପଦ୍ମ ପୁରସ୍କାର ବିତରଣ ସମାରୋହରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 2 ଓଡ଼ିଆଙ୍କୁ କରିଛନ୍ତି ଏହି ସମ୍ମାନ ପ୍ରଦାନ।
କଳା କ୍ଷେତ୍ରରେ ଯୋଗଦାନ ପାଇଁ ବରଗଡ଼ ଜିଲ୍ଲାର ଲୋକକଳା ଶବ୍ଦ ନୃତ୍ୟ ଶିଳ୍ପୀ ଗୁରୁ ଭାଗବତ ପ୍ରଧାନଙ୍କୁ ଓ ପଟ୍ଟଚିତ୍ର ଶିଳ୍ପୀ ବିନୋଦ ମହାରଣାଙ୍କୁ ପ୍ରଦାନ କରାଯାଇଛି ଏହି ସମ୍ମାନ। ଏହି ପୁରସ୍କାର ପାଇବା ଲାଗି କେବଳ କଳା କ୍ଷେତ୍ରରେ 4 ଓଡ଼ିଆ ମନୋନୀତ ଲୋକ ସାହିତ୍ୟ ବିନୋଦ କୁମାର ପ୍ରସାୟତ ପଦ୍ମଶ୍ରୀ ସମ୍ମାନରେ ହୋଇଥିଲେ ସମ୍ମାନିତ। ଏହି ପୁରସ୍କାର ପାଇବା ଲାଗି କେବଳ କଳା କ୍ଷେତ୍ରରେ 4 ଓଡ଼ିଆ ମନୋନୀତ ଲୋକ ସାହିତ୍ୟିକ ବିନୋଦ କୁମାର ପ୍ରସାୟତ ପଦ୍ମଶ୍ରୀ ସମ୍ମାନରେ ହୋଇଥିଲେ ସମ୍ମାନିତ। ଆଜି ପୁରା ରୀତିନୀତି ସହ ଭାରତ ଓ ବିଦେଶର ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିଛି କେଦାରନାଥ ଧାମର ଦ୍ୱାର। ଏହି ସମୟରେ ଥିଲେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଉପସ୍ଥିତ। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀ ମଧ୍ୟ ପହଞ୍ଚିଛନ୍ତି ସେଠାରେ। ଦ୍ୱାର ଖୋଲିବାର ପ୍ରଥମ ଦିନରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଜମିଥିଲା ଭିଡ଼। ଧାମରେ ତୀର୍ଥଯାତ୍ରୀଙ୍କ ପାଇଁ ନିର୍ମାଣ କରାଯାଇଛି ବିଶ୍ୱାସପଥ। ପ୍ରଶାସନ ଉପସ୍ଥିତିରେ ମୁଖ୍ୟ ଫାଟକର ଖୋଲାଯାଇଥିଲା ତାଲା। ରାୱଲ ଓ ମୁଖ୍ୟ ପୂଜକ ଗର୍ଭଗୃହରେ କରିଥିଲେ ପୂଜାର୍ଚ୍ଚନା। ଧର୍ମଶାଳାରେ ଖେଳାଯାଇଥିବା ମ୍ୟାଚ୍ରେ ରୟାଲ୍ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ 60 ରନ୍ରେ ପଞ୍ଜାବ କିଙ୍ଗ୍ସକୁ କରିଛି ପରାସ୍ତ। ପ୍ରଥମେ ବ୍ୟାଟିଂ କରି ଆର୍ସିବି କରିଥିଲା 241 ରନ୍ ସ୍କୋର। ଏହାର ଜବାବରେ ପଞ୍ଜାବ ଦଳ 181 ରନ୍ ସ୍କୋର କରିବା ପରେ ହୋଇଥିଲେ ଆଉଟ୍। ଏଥିପାଇଁ ଶଙ୍କର ସିଂ 37 ରନ୍ ସ୍କୋର କରିବା ପରେ ହୋଇଥିଲେ ଆଉଟ୍। ତାଙ୍କୁ ସିଧାସଳଖ ଥ୍ରୋ ମାଧ୍ୟମରେ ବିରାଟ କୋହଲି କରିଥିଲେ ଆଉଟ୍। କୋହଲିଙ୍କ ଫିଲ୍ଡିଂର ଏକ ମଜାଦାର ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ହେଉଛି ପ୍ରସାର। ଶଶାଙ୍କ ସିଂ ଆସିଥିଲେ ପଞ୍ଜାବ ପାଇଁ ଚତୁର୍ଥ ନମ୍ଘର ବ୍ୟାଟିଂ କରିବାକୁ। କ୍ୟାପ୍ଟେନ୍ ସାମ୍ କୁରାନ୍ ଥିଲେ ଅନ୍ୟପଟେ। 16ତମ ଓଭରର ତୃତୀୟ ବଲ୍ରେ ସାମ୍ କୁରାନ୍ ଖେଳିଥିଲେ ଏକ ସଟ୍। ରାଜ୍ୟର ଅଧାରୁ ଅଧିକ ଜିଲ୍ଲାରେ କାଳ ବୈଶାଖୀ ପ୍ରଭାବରେ ତାତିରୁ ମିଳିଛି ଆଶ୍ୱସ୍ତି। ଆସନ୍ତା 6 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଝଡ଼ ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି କରାଯାଇଛି ସତର୍କ ସୂଚନା। ଏହି 6 ଦିନ ତାପମାତ୍ରା 24 ଡିଗ୍ରୀ ସେଲ୍ସିୟସ୍ରୁ 36 ଡିଗ୍ରୀ ସେଲ୍ସିୟସ୍ ମଧ୍ୟରେ ରହିବ ବୋଲି କରାଯାଇଛି ପୂର୍ବାନୁମାନ। ଶୁକ୍ରବାର ଉପକୂଳ ଓ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନ ସମେତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ବିଜୁଳି ସହ ହୋଇପାରେ ବର୍ଷା। ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଆଦି ଜିଲ୍ଲାରେ ପ୍ରବଳ ବର୍ଷା ସହ ଘଣ୍ଟା ପ୍ରତି 40-50 କିଲୋମିଟର ବେଗରେ ହୋଇପାରେ ପବନ। ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର କିଛି ସ୍ଥାନରେ ତୀବ୍ର ବେଗରେ ପବନ ରହିବା ସହ ଘଡ଼ଘଡ଼ି ବିଜୁଳିର କରାଯାଇଛି ଆଶଙ୍କା।